ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ନୂଆ ଖବର। ପେନ୍ସନ୍ ଭୋଗୀଙ୍କ ପାଇଁ ନୂଆ ନିୟମ। ଏଣିକି କରିବାକୁ ପଡ଼ିବ ଏହି କାମ, ନଚେତ୍ ମିଳିବନି ପେନ୍ସନ୍ର ଟଙ୍କା। ପରବର୍ତ୍ତୀ ରହିଛି, ବିବାହ ବନ୍ଧନରେ ବାନ୍ଧି ହେଲେ ଏଲିନା। ଲୁଚି ଲୁଚି ବାହା ହେଇଗଲେ ଏଲିନା ସାମନ୍ତରାୟ। ଅଲିଉଡ୍ ଅଭିନେତ୍ରୀଙ୍କ ବାଜିଲା ସେହେନାଇ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ଅନୁରାଗଙ୍କ ହାତ ଧରିଲେ ଏଲିନା। ପରବର୍ତ୍ତୀ ରହିଛି, ପୁଣି ଥରେ କମିଲା ସୁନାର ଦାମ। ଏହି ସପ୍ତାହର ପ୍ରଥମ ଦିନ ସୋମବାର ନଭେମ୍ବର 18ରେ ସୁନାର ମୂଲ୍ୟ ହ୍ରାସ ପାଇଛି। ଗତ ଏକ ସପ୍ତାହରେ ସୁନା 3700 ଟଙ୍କା ହ୍ରାସ ପାଇଛି। ରୂପା ଦର ମଧ୍ୟ ଆଜି ଶସ୍ତା ହୋଇଛି। ତେବେ ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ସୁନା ରୂପା କିଣିବାର ଏକ ଭଲ ସୁଯୋଗ ରହିଛି। ସୁଭଦ୍ରା 24ରେ ତୃତୀୟ କିସ୍ତି ନେଇ ସରକାରଙ୍କର ବଡ଼ ଘୋଷଣା ରହିଛି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ପାଇଁ ମହିଳାମାନେ ଦୌଡ଼ିବାରେ ଲାଗିଛନ୍ତି। ନୂତନ ସରକାର ଗଠନ ହେବା ପରେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ସହଯୋଗ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହା କିପରି ସଫଳ ହୋଇପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ରହିଛି, ଝିଅମାନଙ୍କୁ ମିଳିବ 70 ଲକ୍ଷ ପର୍ଯ୍ୟନ୍ତ ସରକାର ଦେବେ ଟଙ୍କା। ହଁ ଫ୍ରେଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନାରେ ତିନି ଗୁଣ ରିଟର୍ଣ୍ଣ ହୋଇଛି। ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ଯଦି ଆପଣଙ୍କର ସୁକନ୍ୟା ସମୃଦ୍ଧି ଖାତା ଅଛି, ତେବେ କରନ୍ତୁ ଏହି କାମ। ସୁକନ୍ୟା ସମୃଦ୍ଧି ଯୋଜନାରେ ତିନି ଗୁଣ ହେବ ରିଟର୍ଣ୍ଣ। ଏହି ଯୋଜନାରେ ଲଗ୍ଇନ୍ ଅବଧି 21 ବର୍ଷ ଯାଏଁ ରହିଛି। ଏହାର ଅର୍ଥ 21 ବର୍ଷ ପରେ ନିବେଶ